ବନ୍ଧୁଗଣ, କାଲି ଆଜି ଆମେ କହିଥିଲୁ, ଆସନ୍ତାକାଲି ଆମେ ବିଦ୍ୟାରେଖାରେ ଡାକ୍ତର କେମିତି ହୁଅନ୍ତି, କେଉଁ ଲାଇନ୍ ଥିଲେ ହାତରେ ଡାକ୍ତର ହୁଅନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁଗଣ, ସବୁ ବାପା ମାଆଙ୍କର ସ୍ୱପ୍ନ ତାଙ୍କ ପିଲା କେମିତି ଡାକ୍ତର ହଉ, କାରଣ ଡାକ୍ତର ହେଉଛି ହାଇ ଏର୍ନେବଲ୍ ପ୍ରଫେସନ୍, ବହୁତ ରୋଜଗାର ହୁଏ ଆଉ ନିଶ୍ଚିତ ଭାବରେ ସରକାରୀ ଚାକିରି ବି ମିଳେ। ଆଉ ସମସ୍ତଙ୍କର ଇଚ୍ଛା ତାଙ୍କ ପିଲା ଛୁଆ କେମିତି ଡାକ୍ତର ହଉ। ଆଉ ସମସ୍ତେ ବି ନିଟ୍ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରୁଛନ୍ତି। କାହା ହାତରେ ଡାକ୍ତରୀ ପରୀକ୍ଷା ଅଛି, ଜଣେ ଜଣେ ସିଧାସଳଖ ବି ଡାକ୍ତର କିଛି ପଢ଼ି ନାହାନ୍ତି ବି ପାଇଯାଉଛନ୍ତି, କିନ୍ତୁ ଜଣେ ଜଣେ ବହୁତ ବର୍ଷ ପରିଶ୍ରମ କରି ବି ପାଉନି। କାହା ହାତରେ ଡାକ୍ତରୀ ରେଖା କ'ଣ ଅଛି, ଆସନ୍ତୁ ଆଜି ଆଲୋଚନା କରିବା। ବିଷୟବସ୍ତୁକୁ ଯିବା ଉପରୁ ଆମେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଧୁମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଅନୁରୋଧ, ଯାହାଫଳରେ ସେମାନେ ସମସ୍ତେ ଜାଣିପାରିବେ ବିଷୟବସ୍ତୁକୁ। ଗତ ଭିଡ଼ିଓରେ ଆମେ ବିଦ୍ୟାରେଖା କାହାକୁ କୁହନ୍ତି ଜାଣିଥିଲେ। ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନଙ୍କୁ କହି ରଖେ, ବୁଢ଼ା ଆଙ୍ଗୁଠିର ଦୁଇ ଗଣ୍ଠି ରେଖା ମଧ୍ୟରେ ବିଦ୍ୟାରେଖା ଅବସ୍ଥିତ। ଦୁଇଟା ଗଣ୍ଠି ରେଖା ମଧ୍ୟରେ ବିଦ୍ୟାରେଖା ଅବସ୍ଥିତ। ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠିର ପ୍ରଥମ ପବ, ଏଇଟା ଦ୍ୱିତୀୟ ପବ। ଏଠି ଗୋଟେ ଗଣ୍ଠି ଅଛି, ଏଠି ଗୋଟେ ଗଣ୍ଠି ଅଛି, ଆ ମଝିରେ ଗୋଟେ ଲମ୍ବା ରେଖା, ସେଇଟା ହେଉଛି ବିଦ୍ୟାରେଖା। ସେଇଟା ବିଦ୍ୟାରେଖାକୁ ମଧ୍ୟରେ ଅବସ୍ଥିତ। ଏଇ ବିଦ୍ୟାରେଖା ଯଦି ଲମ୍ବା ଥାଏ, ଏ ବିଦ୍ୟାରେଖାଟା ଲମ୍ବା ମାନେ ଏପଟରୁ ବାହାରିଥିବ ଏପଟ ଯାଏ, ଏବଂ ଏହାର ଠିକ୍ ତଳେ କିମ୍ବା ତଳେ ବିଦ୍ୟାରେଖାକୁ ଲାଗିକିରି, ଏ ବିଦ୍ୟାରେଖାକୁ ପୁରା ତଳେ ଥବ ନହେଲେ ବିଦ୍ୟାରେଖାକୁ ଲାଗିକିରି ଯଦି ଗୋଟେ ଚତୁର୍ଭୁଜ ଚିହ୍ନ କିମ୍ବା ବର୍ଗକ୍ଷେତ୍ର ଚିହ୍ନ ଥବ କି ଆୟତ କ୍ଷେତ୍ର ଚିହ୍ନ ଥବ, ତାହେଲେ ଜାଣିବେ ପିଲା ମେଡ଼ିକାଲ ସମ୍ବନ୍ଧୀୟ ବିଦ୍ୟା ଅଧ୍ୟୟନ। ମେଡ଼ିକାଲ ପାଠରେ ବିଭିନ୍ନ ପ୍ରଫେସନ୍ ଅଛି, ଡାକ୍ତର ଅଛି, ଫାର୍ମାସିଷ୍ଟ ଅଛି, ନର୍ସ ଅଛି, ପାରାମେଡ଼ିକାଲ ଅଛି, ସବୁକୁ ସେଇଟା ସୂଚାଏ। କିନ୍ତୁ ତାହେଲେ ଡାକ୍ତର ଖାଲି କେଉଁଥିରେ ହେବେ? ସେମିତିଆ ରେଖା ଥିଲେ ନିଶ୍ଚିତ ମେଡ଼ିକାଲ ପ୍ରଫେସନରେ ରହିବାକୁ ପଡ଼ିବ। ଯଦି ସେବା ସେକ୍ଟରରେ ଯଦି ବିଦ୍ୟାରେଖା କଡ଼ରେ ଚତୁର୍ଭୁଜ ଥିବା ସଙ୍ଗେ ସଙ୍ଗେ, ଚିତ୍ର ହେଇକି ଦେଖନ୍ତୁ, ଚତୁର୍ଭୁଜ ଥିବା ସଙ୍ଗେ ବିଶି ଆଙ୍ଗୁଠି ତଳେ ଚତୁର୍ଭୁଜ ଚିହ୍ନ ବି ଥାଏ ଏବଂ ଭାଗ୍ୟରେଖା ଲମ୍ବା ଥାଏ, ତେବେ ପିଲା ଡାକ୍ତର ହେବା ନିଶ୍ଚିତ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବିଦ୍ୟାରେଖା ଆକାରରେ ଚତୁର୍ଭୁଜ ଚିହ୍ନ, ଗୋଟେ ଆୟତ କ୍ଷେତ୍ର ଭଳିଆ ଅଛି। ବର୍ଗକ୍ଷେତ୍ର ହେଲେ ବି ଚଳିବ, ଯେକୌଣସି ଚତୁର୍ଭୁଜ ହେଲେ ଚଳିବ। ତା ସାଙ୍ଗରେ ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗରର ତଳେ, ଏ କ୍ଷେତ୍ରକୁ ବୃହସ୍ପତି କ୍ଷେତ୍ର କହନ୍ତି, ଏଠି ଯଦି ଚତୁର୍ଭୁଜ ଚିହ୍ନ ଥିବ, ତା ସାଙ୍ଗରେ ଭାଗ୍ୟରେଖା ଏଇଟା ଲମ୍ବା ହେଇକିରି ଶନି କ୍ଷେତ୍ରକୁ ବା ମଝି ଆଙ୍ଗୁଠି କ୍ଷେତ୍ରକୁ ଯାଇଥିବ, କି ଏଥିରୁ ଗୋଟେ ଶାଖା ରେଖା ବି ବୃହସ୍ପତି କ୍ଷେତ୍ରକୁ ଆଡ଼କୁ ଆସିଥିଲେ ବି ଚଳିବ। ଯାହା ହେଲେ ଇଏ ତିନିଟା ଯାକ ଯଦି ମିଶିକି ଥବ, ତାହେଲେ ଜଣେ ଡାକ୍ତର ହେବା ନିଶ୍ଚିତ। ଆଉ ଗୋଟେ ଦେଖନ୍ତୁ, ଏପଟରେ ଗୋଟେ ଦେଇଛି। ଯଦି ବିଦ୍ୟାରେଖା କଡ଼ରେ ଚତୁର୍ଭୁଜ ଥିବା ସଙ୍ଗେ ସଙ୍ଗେ ବିଶି ଆଙ୍ଗୁଠି ତଳେ ଷ୍ଟାର ବା ତାରା ଚିହ୍ନ ଥାଏ ଓ ଲମ୍ବା ରବିରେଖା କିମ୍ବା ଭାଗ୍ୟରେଖା କିମ୍ବା ଉଭୟ ଭାଗ୍ୟରେଖା ରବିରେଖା ଥାଏ, ତେବେ ପିଲା ଜଣେ ପ୍ରସିଦ୍ଧ ଓ ନାମଜାଦା ଡାକ୍ତର ହୁଏ, ସୁନାମ ଦେଶ ସାରା ଭଳିଯାଏ। ଆସନ୍ତୁ ଦେଖନ୍ତୁ ଦ୍ୱିତୀୟ ଚିତ୍ର। ଏଠି ଲମ୍ବା ବିଦ୍ୟାରେଖା ଅଛି, ଏଠି ଚତୁର୍ଭୁଜ ଚିହ୍ନ ଅଛି ବୁଢ଼ା ଆଙ୍ଗୁଠିରେ, ଆଉ ବିଶି ଆଙ୍ଗୁଠିରେ ଏଠି ଷ୍ଟାର ଚିହ୍ନ ଅଛି, ଆଉ ଏଠି ରବି ରେଖା ଦେଖେଇଛି, ଏପଟରେ ଭାଗ୍ୟରେଖା ବି ଦେଖେଇଛି। ରବି ରେଖାଟା ସେକେଣ୍ଡ ଫିଙ୍ଗର ତଳକୁ ଯାଏ ଏଇଠୁ ବାହାରିକି, ଭାଗ୍ୟରେଖାଟା ଏଠି ଯାଏ ମିଡ଼ିଲ୍ ଫିଙ୍ଗର ତଳକୁ ଯାଏ। ଏ ଦୁଇ ରେଖା ଉଭୟ ବି ଯଦି ଥବ ଆଉ ଏମିତିଆ ଷ୍ଟାର ଚିହ୍ନ ଥବ, ଏଠି ଚତୁର୍ଭୁଜ ଚିହ୍ନ ଥବ, ତାହେଲେ ସେ ନାମଜାଦା ଡାକ୍ତର ହୁଏ, ତାର ସୁନାମ ଦେଶ ବିଦେଶରେ ପ୍ରସିଦ୍ଧ ହୋଇଥାଏ। ବନ୍ଧୁଗଣ, ଆସନ୍ତାକାଲି ଆମେ ଇଞ୍ଜିନିୟର ଅନ୍ୟମାନଙ୍କ ବିଷୟରେ ଜାଣିବା। ଧନ୍ୟବାଦ।